ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ଶୁଭାରମ୍ଭ ଏବଂ ପ୍ରଥମ ରଜନୀ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ 2025 ମସିହା ଗୁରୁବାର। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା, ସ୍ଥାନ ଜଟଣୀ ଥାନା ଛକ, ଖୋର୍ଦ୍ଧା। ଯାତ୍ରା ରାଜଧାନୀ ଅପେରାର ଆଜି ଶୁଭାରମ୍ଭ ଏବଂ ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଧର୍ମର ହେବ ଜୟ, ସ୍ଥାନ ଛତିଆ ଖେଳ ପଡ଼ିଆ, ଯାଜପୁର। ଯାତ୍ରାରାଣୀ ସିଂହବାହିନୀର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୋଳାଶଙ୍କର, ସ୍ଥାନ ଦେବଗଡ଼ ଟାଉନ, ଦେବଗଡ଼। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଛାତି ଭିତରେ ମୋ ସାଥୀର କଥା, ସ୍ଥାନ ମୁଣ୍ଡୁରିବେଢ଼ା, ଖମାର, ଅନୁଗୋଳ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇ କୃଷ୍ଣ ବୋଲି ଯାଉ ଯିବ, ସ୍ଥାନ ହୁଲୁରସିଙ୍ଗା, ଅନୁଗୋଳ। ଯାତ୍ରା ବାସା କୋଣାର୍କ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସ୍ଥାନ ମାଣିଆବନ୍ଧ, କଟକ। ଯାତ୍ରା ରଙ୍ଗମହଲର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦରିଆ କୂଳର ଦରଦୀ ବନ୍ଧୁ, ସ୍ଥାନ ଗୁମାଡେରା, ବେଲପାହାଡ଼, ଝାରସୁଗୁଡ଼ା। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହରେ ଲୁହରେ ରାତି ପାହିଲା, ସ୍ଥାନ ଆଟିଓ ପଡ଼ିଆ, ନକ୍ସାପାଲି, ସମ୍ବଲପୁର। ଯାତ୍ରା ଓଁକାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ପୁଅ ତୁ କାହା ଝିଅ, ସ୍ଥାନ ବୀରମହାରାଜପୁର, ସୋନପୁର। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଣତ କାନି, ସ୍ଥାନ ଯମୁନାକୁଟ, ଭୁବନ, ଢେଙ୍କାନାଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଥାପି ସେ ପତିବ୍ରତା, ସ୍ଥାନ ଆନନ୍ଦ ବଜାର, ତାଳଚେର, ଅନୁଗୋଳ। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଙ୍କାଳ କାନ୍ଦୁଛି, ସ୍ଥାନ ପାଞ୍ଚଗାଁ, ତିଗିରିଆ, ଆଠଗଡ଼, କଟକ। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ସ୍ଥାନ ଭୁବନ, ଢେଙ୍କାନାଳ। ଅପେରା ରାଜ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ପଲକରେ ଖୋଜୁଛି ତତେ, ସ୍ଥାନ ରାଜ ଅଗଲପୁର, ବଲାଙ୍ଗୀର। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା, ସ୍ଥାନ ପୁରୁଣା କଟକ, ବୌଦ୍ଧ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତ ପ୍ରେମ ଲାଗେ ନୂଆ ନୂଆ, ସ୍ଥାନ ମଙ୍ଗଳପୁର, ଯାଜପୁର। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲେଡି ଗ୍ୟାଙ୍ଗଷ୍ଟାର, ସ୍ଥାନ ରୂପଯାତ୍ରା ପଡ଼ିଆ, ଚୌଦ୍ୱାର, କଟକ। ଯାତ୍ରା ଶ୍ରୀମନ୍ଦିରର ଆଜି ତାର ପଞ୍ଚମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହଇ ଦାସ ଜଗନ୍ନାଥ, ସ୍ଥାନ ବଳରାମପୁର, ଢେଙ୍କାନାଳ। ଯାତ୍ରା ସ୍ୱପ୍ନମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତ ଆଖିରେ ଲୁହ ଭଲ ଲାଗୁନି, ସ୍ଥାନ ଜଟଣୀ ଗଣେଶ ପୂଜା, ଖୋର୍ଦ୍ଧା। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗରିବର ଦୁଃଖ ଦେଖିଛି କିଏ, ସ୍ଥାନ ଉରିଙ୍ଗ, ବାଲିସାହି, ଢେଙ୍କାନାଳ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାଚର ସହର, ସ୍ଥାନ ହାତୀମୁଣ୍ଡା, ତାଟଜଶୀପୁର, ମୟୂରଭଞ୍ଜ। ଅପେରା ଅଶୋକ ସମ୍ରାଟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ରହିଗଲା ଆମ କାହାଣୀ, ସ୍ଥାନ ବୁଢ଼ୀବିଲି, ଦଣ୍ଡାଧାର, ଢେଙ୍କାନାଳ। ଯାତ୍ରା ଯାଜ୍ଞସିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେଖ ଆଗକୁ କଣ ହେଉଛି, ସ୍ଥାନ କୁରଡା, ଅନୁଗୋଳ। ଯାତ୍ରା ରାଜନନ୍ଦିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାବଣ, ସ୍ଥାନ ସାହାଜପାଲ, ବୌଦ୍ଧ। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରା ନିବାସ, ସ୍ଥାନ ଜିରାଙ୍ଗ, ହରିଚନ୍ଦନପୁର, କେନ୍ଦୁଝର। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତି ପାଇଁ ମୁଁ ଅସତୀ ହେବି,
ସ୍ଥାନ ମାଣପୁର ବାଲିଆପାଳ ବାଲେଶ୍ୱର। ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ। ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି ପେଜକୁ ଫଲୋ କରି ରଖନ୍ତୁ।